তবে ভাই না কোন কইবে জগৎসিংহপুরে বর্তমানে পানি পাও কেমতি আছে স্যার আছে মানে বাত্যা পূর্বরু না বাত্যা পরে যাবে আজি যিবা সন্ধ্যারে আজি যিবে মানে বাত্যা পূর্বরু ভাই না যাওছন্তি ঘরকু নড়িয়া গছরে যা নড়িয়া পড়িও তা গোটাইবো কে পুনি হ্যাঁ 40 টা নড়িয়া যতল অনুসদ বাত্যা নেই গলা আউছি 12 টা ইয়ে 12 টা রইবো না ইয়ে নেই যো না আপন রইলে নড়িয়া উঠে পড়া তো 12 টা নড়িয়া গছ আছে সদনা শাক কতে গছ কেইটা আছে হ্যাঁ আউ শাক ভাগ বুনা হইছি ইয়ে সিনা গলে বাত্যাটা হেলে পবন হেলে এই সব তলে যাই গোটাইবে ହଁ ନ କଟିଲେ ଲୋକ ନେଇଯିବେ ନାଇଁ ଏଇଥିପାଇଁ ସବୁ ଆମେ ଦେଖୁଛୁ ବହୁତ ଲୋକ ଗାଁକୁ ଯାଉଛନ୍ତି ଗାଁକୁ ଯିବେ ନାଇଁ କେମିତି ଚାକିରି ବାକିରି ଛାଡ଼ିକି ଛୁଟି ନେଇ ଗାଁରେ ନେଇ ହାଜର ଆଉ ପିଲା ଛୁଆ କେତେ ରହିବାକୁ ପଡ଼ିବ ଆଉ ମରିବା ତ ଏକାଠି ମରିବା କ'ଣ ଆମେ ଇଆଡ଼େ ଆସିଲା ବେଳକୁ ବେଶୀ ନାହିଁ ନଡ଼ିଆ ଅକାଇଗଣ ଧରିକି ଆସିଥ ହଁ ହେଲା ଏଇ ବସ୍ ଷ୍ଟାଣ୍ଡରେ ମୁଁ ଆସିବି ଆପଣଙ୍କ ପାଖରୁ ନେଇକି ଯିବି ଆଚ୍ଛା ହଁ ଯେଉଁମାନେ ଡରୁଛନ୍ତି ତାଙ୍କୁ କ'ଣ କହିବେ ବାତ୍ୟାକୁ ନେଇ ଯେଉଁମାନେ ଆଘାତ ପାଇଛନ୍ତି ଅନୁସନ୍ଧ ସେ ବାତ୍ୟାରେ ସେ ଅଟୋମେଟିକ୍ ରହିବେ ତାପରେ ଯେତିକି ବାତ୍ୟା ହେଇଛି ଦେହସୁ ହେଇଗଲେ ଏ ଛୋଟ ଛୋଟ ବାତ୍ୟା ଦେହ ଶୁଆ ହେଇଗଲେ ନା ଏଇଟା କ'ଣ ବଡ଼ ବାତ୍ୟା ଏଇଟା ବା ସାଙ୍ଘାତିକ ବାତ୍ୟା କହୁଛି ଇଏ ତ ଡରେଇ ନେଉଛି ବେଶୀ ମୋବାଇଲ ଇଏ ଯେଉଁ ଟିଭି ଖାଲି କହୁଛି ଏଇ ଅଇଲା ଏଇ ମାଡ଼ିଲା ଏଇ କରିଲା ଭାଇ ମହାବାତ୍ୟା ମହାବିପଦ ଏମିତି ଯେଉଁ ଦେଖୁଛି ଯେଉଁମାନେ ଭୋଗିଛନ୍ତି ସେମାନେ ଡରି ଯାଉଛନ୍ତି ନା ବହୁତ ଚ୍ୟାନେଲ ବେଶୀ ଅପ ମାନେ ଏଇଭଳି ବ୍ୟାଖ୍ୟା କରୁଛି ଏଇ ଚ୍ୟାନେଲ ଏଇଟା ଇଏ ତରଙ୍ଗ ସବୁ ଚ୍ୟାନେଲ ତ କହୁଛି ତରଙ୍ଗ ବାହୁଛି ଇଏ ଯେଉଁ ଇଏ କହୁଛି ପୁରା ବେଶୀ ଏଇ କ'ଣ ଷ୍ଟାର ଏଇଟି ନା କ'ଣ ନ୍ୟୁଜ୍ ଏଇଟି ନ୍ୟୁଜ୍ ଏଇଟି ସେଇ ତ ଓଟିଭି ତ ସାଙ୍ଘାତି ସିଏ ନମ୍ବର ୱାନ୍ରେ ଆଉ ତା ମାନେ ଭାଇ ସିଧାସଳଖ ଆରମ୍ଭ କରୁଛନ୍ତି ଓଟିଭି ଆଉ ନ୍ୟୁଜ୍ ଏଇଟିନ୍ ସିଧାସଳଖ ଏଇ ଦୁଇଟା କହୁଛନ୍ତି ଆଉ ସାଙ୍ଘାତିକ ଡରୁଛ ସିଏ ତାଙ୍କୁ ଯାହା ନ୍ୟୁଜ୍ ହେଉ ସିଏ କହୁଛନ୍ତି କିନ୍ତୁ କେହି ନିର୍ଣ୍ଣୟ କରି କହିପାରୁନାହାନ୍ତି କେଉଁ ଟାଇମ୍ରେ କେଉଁଠି ହେବ କେଉଁ ବାର ହେବ ଆସିବ ଆଜି କହିନ୍ତି ରାତି 10ଟାରେ ଆସିବ ଆଉ ଓଟିଭି କେଉଁଠି ମାଡ଼ ହେବ ବି କହିପାରୁନାହାନ୍ତି ପାରାଦ୍ୱୀପରେ ହେବ କି ଭଦ୍ରକରେ ହେବ କି ପୁରୀରେ ପୁରୀରେ ହେବ ସେବା ତା କଳନ କରିପାରୁନାହାନ୍ତି ନା ବଡ଼ ବାତ୍ୟା ବଡ଼ ବାତ୍ୟା ପରା ସେ କିଛି ଆୟତ କରିପାରୁନାହାନ୍ତି ଆଉ ଯଦି ବଡ଼ ବାତ୍ୟା ଏଭଳି ଥାଏ ଆଉ ପ୍ରଶାସନ ମିଛ କହୁଥାଏ କିମ୍ବା ପ୍ରଶାସନ ଯଦି ସବୁ ଜାଣିଶୁଣିକି ଏମାନଙ୍କ ଦ୍ୱାରା କିଛି ପ୍ରଶାସନ ତ ସେଭଳି କରିବନି ଯଦି ଏଭଳି ଟିଭି ଚ୍ୟାନେଲ କରିବ ତେବେ ଲୋକମାନେ ଯିବେ କୁଆଡ଼େ ନା ନା